भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव हरे मुरारे मधुकैटभारे गोविंद गोपाल मुकुंद सौरे हरे मुरारे मधुकैटभारे गोविंद गोपाल मुकुंद सौरे जगेश नारायण कृष्ण विष्णु निराश्रय मां जगदीश रक्ष परमाराध्य परम प्रेमय चिन्मय चिदिघ चिदानंद प्रात स्मरणीय ओडिशार कला ठाकुर जगतर नाथ जगन्नाथ बलदेव महामयी सुभद्रा देवी जगन्नाथ धाम हूँ पुरी जगन्नाथ क्षेत्र हूँ पुरी श्रीक्षेत्र पुरी किंतु बलदेव जी बड़ भाई क्षेत्र कौटी केन्द्रापड़ा तुलसी क्षेत्र आउ कुजंगरे रही भौणी सुभद्रांकर क्षेत्र हाँ ओडिशारे ओडिशार परंपरा ओडिशार नीति आदर्श स्वतंत्र एटी बार मासरे तेरे पर्व एटी भाईचारा रही भल पाइबा रही ता भीतर भी रही टिके अंधविश्वास बलि प्रथा धीरे धीरे युवपीढ़ी माने धीरे धीरे गुरुजन माने शिक्षित एवं विवेकवान होइथिबारु धीरे धीरे बलि प्रथा को मध्य बंद करने को लागि पड़िछन्ति जीवरे जार दया नाही उद्धव चंडाल टीसे मो कृष्ण मो जगन्नाथ जीवंक प्रति किपरि दया करुछन्ति जीवंक प्रति किपरि भल पाउछन्ति एटा आमे शिखिबा उचित ना मा सबुबेले मा मनीष पाई जेमिति मा
ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ହେଉଛୁ ସେ ମା, ଜୀବ ପାଇଁ ପରା ଆସିନି ସେ ଭଗବାନ, ପରା ସେ ଧରିତ୍ରୀ ମାତା, ସେ ପ୍ରକୃତି ମାତା, ସେ ରକ୍ତ ପାଇଁ ଆସିନାହାନ୍ତି, ଆମର ରକ୍ତ ନେବା ପାଇଁ ଆସିନାହାନ୍ତି ସିଏ। ଯେତେବେଳେ ଯେଉଁମାନେ କୁହନ୍ତି ସେତେବେଳେ ଏ ସେବକ ଗୋଟିଏ କଥା କହେ, ମାଆଙ୍କୁ ସେମିତି କରିଦେଇକି ସେଭଳିଆ କଥା କହିଦେଇକି ମାଆଙ୍କୁ ଛୋଟ କରିଦିଅ ନା। ଆହୁରି ଅନେକ ଅଛନ୍ତି କହିଦେବେ ନା ନା ନା, ମା ପାଖରେ ବଳି ଲାଗିଲେ ପରା ସେ କୃତାର୍ଥ ହେଇଯିବ ସେ ଜୀବଟା। ଯଦି ମା ଜୀବଟା ବଳି ଲାଗିଲେ କୃତାର୍ଥ ହେଇଯିବ, ନିଜ ବେକଟାକୁ ଦେଖି କାଟିକି ତାକୁ ମାଆଙ୍କୁ ଦେଇଦେବ ନ। ମୋର କହିବା କଥା ଆପଣଙ୍କର ଯେଉଁ ଶ୍ରୋତାମାନେ ମୋର ଶ୍ରବଣ କରୁଛନ୍ତି, ଏଇଟା ମୁଁ ହାତ ଯୋଡ଼ିକି କହିବି, ହାତ କାହିଁ ଯୋଡ଼ିକି କହିବି, ମୁଁ ହାତ ଯୋଡ଼ି ପ୍ରଣାମ କରିବି ନା ଆପଣଙ୍କୁ, ହାତ ଯୋଡ଼ିକି କାହିଁ କହିବେ କଥାଟା, ବାପ ପୁଅ ପାଖରେ କହିବି, ମୁଁ ଆପଣଙ୍କ ପାଖରେ କହିବି ମୋ ନିଜ କଥା, ମୁଁ ମୋ ନିଜ ପରିବାର କଥା ମୁଁ ଆପଣମାନଙ୍କୁ କହିବି କି କଥା, ଆପଣମାନଙ୍କ ପରିବାରରେ ମୋର ବି ଅଧିକାର ଅଛି। ଯଦି ଆମେମାନେ ମା ସନ୍ତୁଷ୍ଟ ହେବେ, ମା କୃପା ଦେବେ, ଏହାର ଅର୍ଥ କ'ଣ? ଅନ୍ୟ ଗୋଟେ ଛେଳି ଛୁଆକୁ କାଟିବା, ଗୋଟେ ମାନେ ମଇଁଷିକି କାଟିବା, ମା ସନ୍ତୁଷ୍ଟ ହେବେ? ଯଦି ଆମର ଏତେ ଭକ୍ତି ଅଛି ବାସ୍ତବରେ, ଆମ ନିଜ ମୁଣ୍ଡଟା କାଟିକି ଦେବାନି ଦେଖିବା, ଆମେ କୃତାର୍ଥ ହେବା ଆମ ନିଜ ହୁଅ ନା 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 ନା, ମଣିଷ ସେୟା କରିବନି। ମଣିଷ ଯେଉଁଟା କଷ୍ଟ ଲାଗିବ ସେ ସେଇଟା ଜମା କରିବନି, ନିଜର ଯେମିତି କ୍ଷତି ନ ହେବ ସେଇଟା ଜମା ସେ କରିବନି, ଆଉ ନିଜେ ଏମିତି କାମ କରିବ ଯେମିତି ନିଜେ ମଧ୍ୟ ଦୋଷ ବି ନେବନି। ମା କେଉଁଠି ମାଂସ ଖାଇବାର ମୁଁ କେତେବେଳେ କାହିଁ ଦେଖିନି, ଆପଣମାନେ କିଏ ଦେଖିଥିବେ ଦେଖିଥିବେ, ନିଜେ ମାଆଙ୍କ କତିରେ ଭୋଗ ହେବ, ନିଜେ ରୋଷେଇ କରି କଷା କରି ଖାଇବି, ମାଆଙ୍କ କତିରେ ଭୋଗ ହେଲା, ମା ଖାଇଲେ, ମା ବଳି ଖାଇଲେ, ମାନେ ଦୋଷଟା ମାଆଙ୍କୁ ଦେବେ। ଆମେ ସମାଜ ଭିତରେ ସବୁବେଳେ ଅନ୍ୟକୁ ଦୋଷ ଦେଇ ଚାଲିଛୁ, ଭଗବାନଙ୍କୁ ଦୋଷ ଦେଇକି ମଧ୍ୟ ଆମେ ଲାଭ ପାଇଁ ଚାଲିଛୁ। ସେଇଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ, ଲାଭ ପ୍ରତିଷ୍ଠା ପାଇଁ ମୋତେ ଠାକୁର ସଜାଅ ନା। ମହାପୁରୁଷଙ୍କର ଚିନ୍ତାଧାରା ତ ଛୋଟ ନଥିଲା, ଏତେ ବଡ଼ ବଡ଼ ଭାବନା ସେମାନଙ୍କର। ମୁଁ ବିଶ୍ୱପ୍ରେମୀ ବଳିଆଙ୍କର ସେବକ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମଧ୍ୟ ମୁଁ ମାନେ। କେତେ ସୁନ୍ଦର କଥା କହିଛନ୍ତି ସେ, ଏ କଥା କେବଳ କହିନାହାନ୍ତି ତାଙ୍କର ଶିଷ୍ୟମାନଙ୍କୁ କହିନାହାନ୍ତି, ସବୁ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ କହିଛି, ଲାଭ ପ୍ରତିଷ୍ଠା ପାଇଁ ମୋତେ ଠାକୁର ସଜାଅ ନା। ଆମେ ସମାଜରେ କ'ଣ କରୁଛୁ, ଲାଭ ପ୍ରତିଷ୍ଠା ପାଇଁ ଆମେ ତାଙ୍କୁ ଠାକୁର ସଜାଇ ଦେଉଛୁ, ତାଙ୍କ ପାଖରେ ବଳି ପକା, ତାଙ୍କ ପାଖରେ, ଆପଣମାନେ ଜାଣିଛନ୍ତି, କିଛି କହିବାର ଆବଶ୍ୟକ ନାହିଁ, ଆଉ ଯାହା ଯାହା ସବୁ କହିବି ଆପଣ ଜାଣିଛନ୍ତି। କିନ୍ତୁ ଏଇଠି ଭାଗବତ କହୁଛନ୍ତି ଗୋଟିଏ କଥା, ତମେ ଯାହା କରୁଛ କର ବାପା, ଜେଜାକୁ ମାରେ ସୁଖ ବେଳେ, ସେ ତାକୁ ମାରେ ଅନ୍ତକାଳେ। କହିଥିଲି ପୂର୍ବରୁ ଥରେ, ପୁଣି ଆଜି ବି ଆଉ ଥରେ କହୁଛି, କାହିଁକିନା ଉଦ୍ଧବ ଏଠି ଦିବ୍ୟ ଜ୍ଞାନର କଥା କହୁଛନ୍ତି, ସାଂଖ୍ୟ ଯୋଗର କଥା କହୁଛନ୍ତି, ତେଣୁ ଏଠି ମୋତେ କହିବା ପାଇଁ ପଡ଼ିବ। ଜଣେ ରାଜା ଥିଲେ, ସେ ରାଜାଙ୍କର ଗୋଟେ ପୁଅଟିଏ ହେଲା, ବଡ଼ ଆନନ୍ଦିତ ରାଜା କହିଥିଲେ ଯେ ମୋର ଗୋଟେ ପୁଅଟିଏ ହେଲେ ମୁଁ 108 ବଳି ଦେବି, 108 ବୋଦା ବଳି ଦିଆହେବ, ଛେଳି ତା ବଳି ଦିଆଯାଏ ତ ଯାହା ହଉ ଆପଣ ଜାଣିଥିବେ। ଆଉ ରାଜା କ'ଣ କଲେ, ଗୋଟେ ସିଂହାସନରେ ବସିଲେ, ତାଙ୍କରି ଆଗରେ ଗୋଟେ ବଡ଼ ଯେମିତି ଯେଉଁ ଆପଣ ଜାଣିଥିବେ ଏମିତି ୟୁ ଟାଇପ୍ର ହେଇଥିବ, ବେକଟା ଆଣିକି ଏମିତି ଗଳେଇବେ, କଚ୍ କାଚ୍ କରି ହଣାହେଲା, ଗୋଟେ ପରେ ଗୋଟେ ହଣାହେଲା, ଗୋଟେ ପରେ ଗୋଟେ ହଣାହେଲା, ଗୋଟେ ପରେ ହଣାହେଲା, 107 ନମ୍ବର ଯିବା ପରେ 108 ନମ୍ବର ବଳି ପଡ଼ିବ, ତ 108 ନମ୍ବରଟି ଆସୁଛି ଧୀରେ ଧୀରେ ଚାଲି ଚାଲିକି ଆସୁଛି, ଛେଳିକି ଚାରିଆଡ଼କୁ ଅନଉଛି, ବେକର ମାଳ ଟିକେ ପକାଯାଇଛି, ମୁଣ୍ଡ ଟିକେ ସିନ୍ଦୁର ମରାଯାଇଛି, ସବୁ ଛେଳିମାନଙ୍କ ଗଲା ମେମେ ହେଉଥିଲେ କି ଡରୁଥିଲେ ଇଏ ହେଉଥିଲେ, କିନ୍ତୁ ଇଏ ଯିବା ସମୟରେ ଇଏ କ'ଣ କରୁଥାନ୍ତି, ହସୁଥାନ୍ତି। ରାଜା ଆସିଲେ କହିଲା, ଆରେ ଆରେ ଆରେ, ରୁହ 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 ରୁହ,
ଇରେ ସବୁ ବସ୍ତୁଙ୍କୁ ଟାଣି ଟାଣିକି ଆଣିଲ ବଳି ଦେବା ପାଇଁ। ସମସ୍ତେ କିଏ ଭୟଭୀତ ହୋଇଯାଉଥାଏ, କିଏ ଦୌଡ଼ି ଯାଉଥାଏ, କିଏ ଜବରଦସ୍ତ କାହାକୁ ଆଣିଥାଏ। ଇଏ କ'ଣ ହସୁଛି କ'ଣ? ପୁଣି ହସିଲା ପୁଣି ହସୁଛି ଯେ ମଣିଷ ପୁଣି ହସୁଛି। ରହିଯାଅ। ରାଜା ନିଜେ ସିଂହାସନରେ ତା ପାଖକୁ ଗଲେ, ପଚାରୁଛନ୍ତି ସେ ପଶୁଟିକୁ, ତୁମେ ସାଧାରଣ ପଶୁ ଭଳି ଜଣାପଡ଼ୁନ, ତୁମେ ଅସାଧାରଣ ପଶୁ। ବଳି ଦେବାକୁ ନେବା ବେଳେ ତୁମେ କ'ଣ ପାଇଁ ମଣିଷ ଭଳି ହସିଲ ଏବଂ ଭୟ କଲେନି କାହିଁକି? କହିଲେ ମହାରାଜ, ଇଏ ଆଶ୍ଚର୍ଯ୍ୟ ଲାଗୁରୁ, ଇଏ ମଣିଷ ଭଳି କ'ଣ କଥା କଲାଣି ପଶୁଟା? କହିଲେ ମହାରାଜ, ଆଜି ଆପଣ ଯେଉଁ ସିଂହାସନରେ ବସିଛନ୍ତି, ମୁଁ ବି ଦିନେ ଏମିତି ସିଂହାସନରେ ବସିଥିଲି। ମୁଁ ବି ମୋ ପୁଅ ପାଇଁ 108 ବଳି ପକେଇଥିଲି, ଆଉ ମୋତେ 108 ଜନ୍ମ ଚାଲିଗଲାଣି। ଗୋଟେ ଜନ୍ମ ହେଉଛି କଚ୍ଛ, ଗୋଟେ ଜନ୍ମ ହେଉଛି କଚ୍ଛ। ଆଜି ଦିନଟି, ଆଜି ଯଦି ମୁଁ ବଳି ପଡ଼ିଯିବି, ମୁଁ ଉଦ୍ଧାର ପାଇଯିବି। ଯେ ଯା କୁ ମାରେ ସୁଖ ବେଳେ, ସେ ତାକୁ ମାରେ ଅନ୍ତକାଳେ। ଆମେ କ'ଣ କହୁଛୁ? ହଁ, ଅନ୍ୟକୁ ମାରିକି ଆମେ ଆନନ୍ଦ ପାଉଛୁ, କିନ୍ତୁ ଏ କଥାକୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଇଏ ରାଜସିଂହାସନ ଥିଲା, ଅଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ଆଗକୁ ମୁଖ୍ୟମନ୍ତ୍ରୀ ହେବେ, ରାଷ୍ଟ୍ରପତି ଥିଲେ, ହେବେ। ଇଏ ସବୁ ଆସନ କାହା ପାଇଁ ଗୋଟିଏ ସ୍ଥିରତା ନୁହଁ, ନଥିବ ତୁମେ ଫଟୋ କେବଳ ଥିବ, କିନ୍ତୁ କରିଥିବା କର୍ମ କେହି କାହା ପିଠିରେ ପଡ଼ିବନି, କେହି କାହା ପିଠିରେ ପଡ଼ିବନି ନା, ପୁଅ ପଡ଼ିବ। ପୁଅ ବର୍ତ୍ତମାନ ଯେଉଁ ପିଠିରେ ପଡ଼ୁଛନ୍ତି ଆପଣମାନେ ଦେଖୁଥିବେ, ହଁ, ପୁଅ ହେଇଛି ଏକୋଇଶିଆର କ'ଣ ପାଲା, ସତ୍ୟନାରାୟଣ ପାଲା କ'ଣ ହବ, କେ କଟା ହବ, ମଟନ ହବ, ହଁ, ଆମେ ଆନନ୍ଦ ପାଇଁ ଅନେକକୁ କାଟି ଚାଲିଛେ, କିନ୍ତୁ ଏସବୁ କଥାକୁ ଭୁଲିବା କଥା ନୁହଁ, କିମ୍ବା ଏ କଥାକୁ ସବୁ ସାଧାରଣ କଥା, ଗୋପାଳ କହୁଛନ୍ତି ଏ କଥା ତ, ଆଉ ଇଏ ସବୁ କଥାକୁ ସାଧାରଣ କଥା ଭାବିକି ଯଦି ଆମେ ନୀରବ ରହିଯିବା ନା, କିଛି ନାହିଁ, କଟା ହବ କଟା ହବ, ଆଉ କହିବାର କ'ଣ ଅଛି? ମୋର କର୍ତ୍ତବ୍ୟ ହେଲା ମୁଁ କହିବି, ମୋ କର୍ତ୍ତବ୍ୟ ହେଲା କହିବା ସହିତ ମଧ୍ୟ ନିଜେ ଆଗେ ପାଳନ କରିବି, ଆଉ ମୁଁ ଖାଲି କହିଦେଲେ କ'ଣ, କହିଦେଲେ କ'ଣ ପ୍ରଭାବ ପଡ଼ିବ? ନା ନା ନା, ଆପଣ ଆଚରି ପରତେ ଶିଖାଏ, ଆଗେ ନିଜେ ଆଚରଣ କରିବାକୁ ପଡ଼ିବ, ନିଜେ ଆଚରଣ ନକଲେ ସେ କିଛି ପ୍ରଭାବ ପଡ଼ିବନି, କିଛି ମାତ୍ରାରେ ହଉ ପଛେ, ଆଗେ ନିଜେ ଆଚରଣଗତ ସ୍ଥିତି କରିବା ପାଇଁ ପଡ଼ିବ। ତେଣୁ ଏଠି ଭାଗବତରେ କହୁଛନ୍ତି ଆଜି କ'ଣ, ବରସା ଜଳ ପାଇ ଯେନେ ଜୀବନ ପାଆନ୍ତି ତରୁବନେ, ଗୋବିନ୍ଦ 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 କରୁପଡ଼ୁଛି ମକର, କଂସ କୁମାରୀ ରାଜ୍ୟ ପାଇ ରାଜା ହୋଇଲେ କୃଷ୍ଣ ତହି, ଗୋବିନ୍ଦ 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 ପଦୁଗଡ଼ୁଛି ମକର, ରାଜାଙ୍କ କନ୍ୟା ହୋଇ ବିଭା ଯାଦବ ବଂଶ ମଧ୍ୟ ଶୋଭା, ଗୋବିନ୍ଦ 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 ପଦୁଗଡ଼ୁଛି ମକର, ସେ କାହିଁ ଗୋପକୁ ଆସିବ ଭାବେ, ଆମ୍ଭେ ବନଚାରୀ ଲକ୍ଷ୍ମୀ ଯାହାର ପରିବାରି, ଗୋବିନ୍ଦ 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 ପରୁଗଡ଼ୁଛି ମକରନ୍ଦ, କାହିଁକି ସେ କୃଷ୍ଣ ଆସିବ ସେ ରାଜସିଂହାସନରେ ବସିବ ବର୍ତ୍ତମାନ? ଆମ କଥା ଆଜି କ'ଣ ପାଇବ? ଆମେ ସାଧାରଣ ବନଚାରୀ,
ଭଗବାନ କୃଷ୍ଣ ସେୟା ଭାବିଛନ୍ତି, ଭାବିଥିଲେ କ'ଣ ଉଦ୍ଧବଙ୍କୁ ପଠେଇଥାନ୍ତି ନା? ଭାରତବର୍ଷରେ କେତେ ପାଠ ପଢୁଆ ଯୁବକମାନେ ଅଛନ୍ତି, କେତେ ଜ୍ଞାନୀଗୁଣୀ ମାନେ ଅଛନ୍ତି, କିନ୍ତୁ ଭାରତବର୍ଷରେ ଯେହେତୁ ଆମର ସମ୍ବିଧାନ ବହୁତ ସରଳ, ଆମ ସମ୍ବିଧାନରେ ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଇଛି, ତେଣୁକରି ଆପଣମାନେ ଦେଖୁଥିବେ ମଝିର କେତେ ଗୁଡ଼େ ରିପୋର୍ଟରେ ମଧ୍ୟ ଦେଖୁଥିବେ ସେମାନେ ଏ କୃଷ୍ଣଙ୍କର ରାମଙ୍କର କଥାକୁ ବାହାର ଦେଶମାନଙ୍କରେ ନେଇକି ଗୋଟେ କଥା କହିଲେ ପୋଥି ବାଇଗଣ ବାଡ଼ି ବାଇଗଣ। ଆମେ କ'ଣ କଲୁ ନା ପୋଥି ବାଇଗଣ କରିକି ରଖିଲୁ, ଚନ୍ଦନ ଦେଲୁ, ଭଲ ଆମେ ପଢ଼ିଲୁନି, ଆମେ ପିଲାମାନଙ୍କୁ ପଢ଼େଇଲୁନି, ଆମ ପିଲାମାନେ ନ ପଢ଼ିଲା ବେଳେ କ'ଣ କଲେ? ହଁ ଏ କ'ଣ ଆମର ଅଛି ସେ ପଚାରିଲେନି, ତାପରେ ଆଉ ପଚାରିଲି ମୁଁ ପୂଜା କରୁଛି ମୋ ପୁଅ କାହିଁ ପୂଜା କରିବ କାହିଁକି, ମୁଁ ପୂଜା କରୁଛି ମୋ ପୁଅ କାହିଁ ପୂଜା କରିବ କାହିଁକି। ମୁଁ ଯଦି ବୁଝେଇଥାନ୍ତି ଏ ବହି ଭିତରେ ଏହା ଅଛି, ଏଇଠି ଭଗବାନ କୃଷ୍ଣ ଏଇ ଲୀଳା କରିଛନ୍ତି, ଭଗବାନ କୃଷ୍ଣ ଏଇ କଥାଟା କହିଛନ୍ତି, ଜୀବନକୁ ଆଗକୁ ଯିବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ, ମନ ଭିତରେ ଏକାଗ୍ରତା କେମିତି ଆସିବ, ଜୀବନରେ ସୁଖ କେମିତି ପାଇବ, ଏ ସବୁ ଲେଖା ହେଇ ତାକୁ ଆମେ ପିଲାକୁ ପଢ଼େଇ ନ ପଢ଼େଇକି ଆମେ ଖାଲି କହିବା ପୂଜା କରାହେବ, ତାହେଲେ ଭଗବାନ କହିଦେଇକି ପୁଅ ନ ମାନିପାରେ। ବାଡ଼ି ବାଇଗଣ କ'ଣ? ବାଡ଼ି ବାଇଗଣ ହେଲା ଫଳ ଫଳିବ, ଶାସ୍ତ୍ରକୁ ଯେଉଁମାନେ ପଢ଼ିଲେ ଏବଂ ନିଜ କାମରେ ଲଗେଇଲେ ଏ କଥାକୁ ଗ୍ରହଣ କରିକି ବିଦେଶୀମାନେ ଭାରତବର୍ଷରେ ଆସିକି ଆମ ଶାସ୍ତ୍ରକୁ ସଂଗ୍ରହ କରିକି ସେମାନେ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଦେଶର ପିଲାମାନେ ଦେଖ କ'ଣ କରୁଛନ୍ତି। ଆମେ ଲକ୍ଷ୍ମୀନାରାୟଣଙ୍କୁ ମାନିବୁ ନାହିଁ, ଆମେ ଏକଥା କରିବୁ ନାହିଁ, ଏମିତି ଅନେକ କଥା ସେମାନେ କହୁଛନ୍ତି, ଏଠି ଭାରତବର୍ଷରେ କହିପାରୁଛନ୍ତି, ସାହସରେ ଛିଡ଼ା ହେଇ କହିପାରୁଛନ୍ତି। ଗଲେ ଦେଖିବା ଆଉ କୌଣସି ଦେଶମାନଙ୍କରେ ଯାଇକି କହିବେ ଏଇଭଳି କଥା ଯାଇକି କହିବେ ଦେଖିବା, କାରଣ ଆମେ ଟିକେ ସ୍ୱାଧୀନତା ଆମେ ପାଇଛୁ ପରା। ସ୍ୱାଧୀନତାର ଅର୍ଥ ସେୟା ନୁହଁ, ଆମେ ଆମର ସ୍ୱାଧିକାରକୁ ପ୍ରାପ୍ତ ହେଇଛୁ, ଆମେ ସ୍ୱାଧୀନ ହବୁ ମାନେ କ'ଣ ଆମେ କ'ଣ ଜଙ୍ଗଲ ଭିତରେ ଥିଲୁ, ଆମେ ଆମେ ଆମ ବନ୍ଦୀ ଭିତରେ ରଖାହେଇଥିଲା, ଆମେ ସ୍ୱାଧିକାର ପାଇଛୁ। ସ୍ୱାଧୀନତା ପାଇଛି କିଏ? ପାକିସ୍ତାନ ପାଇଛି, ଭାରତରେ ସେ ଅଗଲା ସିଏ ସ୍ୱାଧୀନତା ପାଇଲା, ଆମେ ଆମର ଅଧିକାରଟା ଇଂରେଜଙ୍କ ଠାରୁ ପାଇଲୁ। ବିଶ୍ୱପ୍ରେମ ବଳେ ଏଇ କଥାଟିକୁ ମୁଁ ବାରମ୍ବାର ମଧ୍ୟ ଆଲୋଚନା କରିଛନ୍ତି, ଆମେ କେତେବେଳେ ଆଲୋଚନା କରେ କଥାଟାକୁ କେତେବେଳେ କିଏ ଗ୍ରହଣ କରିବେ, ଯେଉଁ କଥାରେ ଜାଣିଥିବେ ଜଣେ ଜଣେ ବିଚାର କରିଥିଲେ ଜଣେ ଶାସ୍ତ୍ରଟାକୁ ଅନୁଧ୍ୟାନ କରିଥିଲେ ସେଇ କଥାକୁ ସିନା ଆମେ ସମସ୍ତେ ବୁଝିବା କି ମାନେ ଗ୍ରହଣ କରିବା, ଆମେ କାହିଁକି ଅନ୍ଧବିଶ୍ୱାସକୁ ଅଧିକ ଗ୍ରହଣ କରିଦେ ହେଇ ଦେଖ ମାନେ ତାଙ୍କ ଘର କୋଣରୁ ହାଡ଼ ବାହାରିଲା। ବାବାଙ୍କୁ ଜଣେ ଆସିକି ପଚାରିଲେ, ବାବା କହିଲେ ଆଉ ପାଞ୍ଚ ଛଅ ଖଣ୍ଡ ଯଦି ହାଡ଼ କୁଡ଼ିଥିବ ଆଣିକି ପୋତି ଘର କର ଦେଖ କେମିତି କ'ଣ ହବ। ଆମ ଭିତରେ ଏମିତି ଅଭି ମାଟି ଭିତରେ କେତେ କ'ଣ ରହିବ, ଯେକୌଣସି ଜାଗାରେ ଖୋଳିଲେ କିଛି ନା କିଛି ବାହାରିବ। ତମେ କାହା କଥାକୁ ଶୁଣିକି ଆମେ ଆମେ ସେଠି ଗୋଟେ ଅନ୍ଧବିଶ୍ୱାସ ତିଆରି କରିଦେଲେ, ଆମେ ସେଠି ନାମ କରିବା କଳୁ ନାମ ମହାପ୍ରଭୁ ଚୈତନ୍ୟ ଯୁଗରେ କଳୁ ନାମ ସଂକୀର୍ତ୍ତନ କଳୁ ନାସ୍ତିବ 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 କରିଦେ ନଥା, କଳି ଯୁଗରେ ନାମକୁ ସୃଷ୍ଟ କର, ତମେ ନାମ କର, ନାମ ବିହୀନ ମୁକ୍ତି ନାହିଁ, ଗୁରୁ ବିହୀନ ସାଧନ ନାହିଁ, ଆମେ ନାମ କରିବା ଉଚିତ। ଏଠି ଗୋପୀ ଗୋପାଳ ମାନେ ନାମ କରୁଛନ୍ତି କେବଳ, ଉଦ୍ଧବ ଦେଖି ଆଶ୍ଚର୍ଯ୍ୟ ଦେବ ପୁଣି କ'ଣ କହୁଛନ୍ତି, ପିଙ୍ଗଳା ନାମେ ଥିଲା ବେଶ୍ୟା ତାହାର ନ ପୁରିଲା ଆଶା, ଗୋବିନ୍ଦ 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 ନିରାଶ ହୋଇଲା ସେ ଦିନ ହେ କାମିନୀ ଆମ୍ଭେ ତେହେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏଠି ଗୋଟେ କଥା କହିଲେ, ପିଙ୍ଗଳା ନାମେ ଥିଲା ବେଶିଆ ତାହାର ନ ପୁରିଲା ଆଶା, ନିରାଶ ହୋଇଲା ସେ ଜେନେ
ଗୋପ କାମିନୀ ଆମ୍ଭେ ତେନେ ପିଙ୍ଗଳା ବେଶିଆ ସେ ବେଶିଆ ସେ ଜଣ ସିଏ କ'ଣ କରନ୍ତି ନା ପ୍ରତିଦିନ ଭଲ ଭଲ ତାଙ୍କ କତିକି ନୂଆ ନୂଆ ପୁରୁଷମାନେ ଆସନ୍ତି। ସେଦିନ ଜଣେ ଧନୀ ଯୁବକ ଜଣେ ଧନୀ ଯୁବକ ଜଣେ ତାଙ୍କ ପାଖକୁ ଆସିବେ। ଇଏ କ'ଣ କରିଥିଲେ ପିଙ୍ଗଳା ନା ଆମେ ବେଶିଆ କ'ଣ କରିଥିଲେ ଅଧିକ ଅର୍ଥ ରୋଜଗାର କରିବେ। ଆମେ ଏଠି ପ୍ରଭୁ ରାମଚନ୍ଦ୍ର ସେଦିନ ସମସ୍ତେ କହିଲେ କି ନିର୍ଦ୍ଦୟ ସିଏ କ'ଣ ସୁପର୍ଣ୍ଣରେଖା ନାକଟାକୁ କାଢ଼ିଦେଲେ। ତାର ଅର୍ଥ ହେଲା ଯଦି ନିଜର ବାସ୍ତବ ସ୍ୱରୂପକୁ ଧରିକି ଆସିଥାନ୍ତେ ହେଇପାରେ ସେଦିନ ରାମଚନ୍ଦ୍ର କ'ଣ ବୁଝେଇଥାନ୍ତେ କିମ୍ବା ପଦ କ'ଣ କହିଥାନ୍ତେ। ରାମଚନ୍ଦ୍ର ଜାଣିପାରିଲେ ଇଏ କପଟ ତା କରି ଛଦ୍ମ ବେଶରେ ଆସିଛି। ଇଏ ଛଦ୍ମ ବେଶରେ ଯେହେତୁ ଆସିଛି କପଟତା କରି ଯିଏ ଆଗେ ସମ୍ବନ୍ଧ ସୃଷ୍ଟି କରିବା ମାନେ ଆରମ୍ଭ ପୂର୍ବରୁ ଯିଏ ଆରମ୍ଭରୁ ଆଗେ ଛଳନା କଲାଣି କପଟତା କଲାଣି ତାହେଲେ ଭବିଷ୍ୟତରେ କ'ଣ ନା କଥାର ବିଚାର ଆପଣ କରନ୍ତୁ। ଏହି କଥାଟି ଜାଣିପାରିଥିଲେ କି ରାମଚନ୍ଦ୍ର ଜାଣିପାରିଥିଲେ ତେଣୁ ନାକଟ କାଟିଦେଲେ। ଏଠି ସେଇ କଥା କୁହାଯାଉଛି କୌଣସି ସମ୍ପର୍କ କେତେବେଳେ ଖରାପ ନୁହଁ କିନ୍ତୁ ଯେଉଁ ସମ୍ପର୍କ ଦ୍ୱାରା ଅର୍ଥ ଉପାର୍ଜନ କରାଯିବ ଯେଉଁ ସମ୍ପର୍କ ସ୍ୱାର୍ଥ ପାଇଁ ତିଆରି ହେବ ସେତେବେଳେ ଭୁଲ ହେଇଯିବ। କି ପିଙ୍ଗଳା ନାମକ ବେଶିଆ କାହିଁକି ଅପେକ୍ଷା କରିଥିଲା ନା ମୁଁ ସଜବାଜ ହେବି ସଜବାଜ ସିଏ ହେଉଛି କାହିଁକି ହେଉଛନ୍ତି ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ସଜବାଜ ହେଉଛନ୍ତି। ସେ ଧନିକ ଯୁବକ ଦେଖିବେ ମୋତେ ଅଧିକ ଅର୍ଥ ଦେବେ। ଯେତେବେଳେ ଆମ ରୂପକୁ ନେଇକି ଆମେ ଅହଙ୍କାର କରିବା ଯେତେବେଳେ ଆମ ରୂପକୁ ନେଇକି ଅର୍ଥ ରୋଜଗାର କରିବା ପାଇଁ ଚେଷ୍ଟା କରିବା ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ। ଆଉ ଗୋଟେ ଗୀତରେ ଲେଖାଯାଇଛି କେତେ ସୁନ୍ଦର ତ ଆସିଲେଣି ମହିକୁ ଇଏ କେତେ ସୁନ୍ଦରୀ ଆସିଲେଣି କେତେ ସୁନ୍ଦର ଆସିଲେଣି କେତେ ସୁନ୍ଦର ଆସନ୍ତି ମହିକୁ ସବୁଦିନେ ନେବେ ମେଲାଣି। ଏଠି ସମସ୍ତଙ୍କୁ ଦିନେ ନା ଦିନେ ମେଲାଣି ନେବା ପାଇଁ ପଡ଼ିବ ମାନେ କ'ଣ ଯିବା ପାଇଁ ପଡ଼ିବ। ଏଠି କେହି କାହାକୁ ଅପେକ୍ଷା କରିବେନି ନିଶ୍ଚିତ ଭାବରେ ଦିନେ ନା ଦିନେ ଆମକୁ ବିଦାୟ ନେବା ପାଇଁ ପଡ଼ିବ। ଏଠି ନିତ୍ୟ କେହି ନୁହନ୍ତି ତେଣୁ ସେଇଥିପାଇଁ ସେ ସୁନ୍ଦର ଭାବରେ ଗୋଟେ କଥା କହୁଛନ୍ତି ଯେ ଯେମିତି ସେ ପିଙ୍ଗଳା ବେଶିଆ ଅପେକ୍ଷା କରି କରି ରାତି ସାରା ଅପେକ୍ଷା କରିଛି ଆସିବେ ଆସିବେ ଅପେକ୍ଷା କରିଛି ନୁହଁ ଆସିବେ ଆସିବେ ରାତି ପାହିଗଲା ଅପେକ୍ଷାରେ ଦିନ ଚାଲିଗଲା କିନ୍ତୁ ଆସିଲାନି ସେ ଧନିକ ଯୁବକ ଅନୁତାପ କଲା। ତାପରେ ଅନୁତାପ ହେଉଛି କ'ଣ ଶ୍ରେଷ୍ଠ ପ୍ରାୟଶ୍ଚିତ ପିଙ୍ଗଳା ବେଶିଆ ଜଣ ଅନୁତାପ କଲା କଲା ଆରେ ଭଗବାନ ମୋତେ ହାତ ଦେଇଛନ୍ତି ଗୋଡ଼ ଦେଇଛନ୍ତି ବୁଦ୍ଧି ଦେଇଛନ୍ତି ଜ୍ଞାନ ଦେଇଛନ୍ତି କିନ୍ତୁ ମୋ ରୂପ ଦ୍ୱାରା ମୁଁ ଅର୍ଥ ରୋଜଗାର କରିବି ବୋଲି ରାତି ସାରା ଚାଲିଗଲା ମୁଁ ଅପେକ୍ଷା କରିଲି କିନ୍ତୁ ଧନିକ ଯୁବକ ଆସିଲିନି ମୋ ଜୀବନ ଦି ମୋର ଦରକାର ନାହିଁ ଏ ଜୀବନ ଆଜିଠୁ ମୁଁ ଭଗବାନଙ୍କର ଗୁଣଗାନ କରିବି ଯିଏ ମୋତେ ଏ ରୂପ ସୁନ୍ଦର ରୂପ ଦେଇଛନ୍ତି ଯିଏ ମୋତେ ସୁନ୍ଦର ଜ୍ଞାନ ଦେଇଛନ୍ତି ମୁଁ କିନ୍ତୁ ତାଙ୍କ ନାମ କେତେବେଳେ ଧରିଲିନି ମୁଁ ତାଙ୍କ ପାଇଁ କେତେବେଳେ ନିଜକୁ ସଜେଇଲିନି ମୁଁ ତାଙ୍କ ନାମ କେତେବେଳେ ମୁଖାରବିନ୍ଦରେ ଉଚ୍ଚାରଣ କରିବି ତାଙ୍କୁ କେତେବେଳେ ଅପେକ୍ଷା କରିବି ସେ କଥା ମୁଁ କରିନି। ଗୋପୀମାନେ କହୁଛି ନା ଆମେ ସେଇଭଳି ତାଙ୍କୁ ଆମେ ଅପେକ୍ଷା କରିଛୁ ଆମ ରୂପ ଯୌବନ ସବୁକୁ ନେଇ ଆମେ ତାଙ୍କ ପାଇଁ ଅପେକ୍ଷା କରୁ ତାଙ୍କ ପାଇଁ ଜୀବନ ଟିକେ ସଜ୍ଜନ ଆମ ଜୀବନ କାହା ପାଇଁ ଆମେ ନିଜେ ଚିନ୍ତନ କରିବା ଏବଂ ଆନନ୍ଦରେ କହିବା ହରି ହାଟେ ହରି ବୋଲ କହି ହରି କଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଲେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ଗାଇ ମୁଣ୍ଡେ ବୋଳି ହରୁ ଥାରେ
ভাবরে ভাবরে ভাগবতা।